ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ଆପଣଙ୍କର ଆଡ଼ଭାଇଜର ଆଡ଼ଭୋକେଟ୍ ଦେବବ୍ରତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯେଉଁଥିରେ କି ଆମେ ଏସ୍ ଟି ଏସ୍ ସି actor part 2 ବିଷୟରେ ଡିସ୍କସ୍ କରିବାକୁ ଯାଉଛୁ। ଏବଂ ପାର୍ଟ 1ରେ ଆମେ ସାଧାରଣ ବା ସାମାନ୍ୟ ଅପରାଧ ବିଷୟରେ ଡିସ୍କସ୍ କରିଥିଲୁ। ତ ଆମେ ବର୍ତ୍ତମାନ ଏସ୍ ଟି ଏସ୍ ସି actor part 2ରେ ଆକ୍ଟରେ ଥିବା ଗମ୍ଭୀର ଦଣ୍ଡ ଏବଂ ସେଥିରେ ଥିବା ଦଣ୍ଡବିଧାନ ବିଷୟରେ ଡିସ୍କସ୍ କରିବାକୁ ଯାଉଛୁ। ଗମ୍ଭୀର ଅପରାଧ ଯେମିତିକି ନିଆଁ କିମ୍ବା ବିସ୍ଫୋଟକ ବ୍ୟବହାର କରି କୌଣସି ଏସ୍ ଟି ଏସ୍ ସି ଲୋକଙ୍କର ସମ୍ପତ୍ତିକୁ ହାନି କରିବା କିମ୍ବା ନଷ୍ଟ କରିବା, ଏଥିରେ ଆପଣଙ୍କୁ 7 ବର୍ଷ ପର୍ଯ୍ୟନ୍ତ କାରାବାସ ହେବାର ସମ୍ଭାବନା ଅଛି। ଯେଉଁ ଲୋକ ଆଇପିସିର ଧାରା ଅନୁଯାୟୀ 10 ବର୍ଷରୁ ଅଧିକ କାରାବାସ ଭୋଗ କରୁଥିବ, ସେ ବ୍ୟକ୍ତି ଜଣକ ଯଦି ଏସ୍ ଟି ଏସ୍ ସି ଲୋକଙ୍କ ବିରୁଦ୍ଧରେ ସେହି କାର୍ଯ୍ୟକୁ ଜାତିପ୍ରଥା କାରଣରୁ କରିଥିବ, ତେବେ ତାଙ୍କୁ ଆଜୀବନ କାରାବାସ କିମ୍ବା ତା ସହିତ ଜୋରିମାନା ଦେବାକୁ ମଧ୍ୟ ପଡ଼ିପାରେ। ମିଛ କାନୁନି ମୋକଦ୍ଦମା କରି ଯଦି ଜଣେ ବ୍ୟକ୍ତି ଏସ୍ ଟି ଏସ୍ ସି ଲୋକଙ୍କୁ ଫାଶୀ ଦେବା ପାଇଁ ଚେଷ୍ଟା କରୁଥିବ, ତେବେ ତାକୁ ଆଜୀବନ କାରାବାସ କିମ୍ବା ତା ସହିତ ତାକୁ ଜୋରିମାନା ମଧ୍ୟ ଦେବାକୁ ପଡ଼ିପାରେ। ଧାରା 4 ଅନୁଯାୟୀ ଯଦି କୌଣସି ବ୍ୟକ୍ତି ସରକାରୀ କର୍ମଚାରୀ ଅଟନ୍ତି ଏବଂ ଏସ୍ ଟି ଏସ୍ ସି ନୁହନ୍ତି, ତେବେ ସେ ଯଦି କୌଣସି ଏସ୍ ଟି ଏସ୍ ସି ବ୍ୟକ୍ତିଙ୍କର କାର୍ଯ୍ୟକୁ ଅଣଦେଖା କରୁଛନ୍ତି କିମ୍ବା ପୂରା କରୁନାହାନ୍ତି, ତେବେ ସେହି ବ୍ୟକ୍ତିଙ୍କ ବିରୁଦ୍ଧରେ 6 ମାସରୁ ଏକ ବର୍ଷ ପର୍ଯ୍ୟନ୍ତ କାରାବାସ ହେବାର ପ୍ରାବଧାନ ରହିଛି। ଧାରା 5 ଅନୁଯାୟୀ ପୂର୍ବରୁ ଦୋଷୀ ସାବ୍ୟସ୍ତ ହୋଇଥିବା କର୍ମୀ ଯଦି ପୁନର୍ବାର ଏପରି କାର୍ଯ୍ୟକୁ ଦୋହରାଉଛନ୍ତି, ତେବେ ତାଙ୍କୁ କମ୍ ସେ କମ୍ ଏକ ବର୍ଷ ପର୍ଯ୍ୟନ୍ତ ଜେଲ୍ କିମ୍ବା ତା'ଠାରୁ ଉର୍ଦ୍ଧ୍ୱ କାରାବାସ ହେବାର ସମ୍ଭାବନା ଅଛି। ଧନ୍ୟବାଦ। ଆପଣମାନେ ମୋର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍, କମେଣ୍ଟ କରିବା ପାଇଁ ଭୁଲିବେନି। ତତ୍ସହିତ ଆପଣମାନଙ୍କର ସହକର୍ମୀମାନଙ୍କ ସହିତ ଚ୍ୟାନେଲଟିକୁ ସେୟାର କରିଦିଅନ୍ତୁ।